ପାକିସ୍ତାନର ଆର୍ଥିକ ସ୍ଥିତି ଶୋଚନୀୟ। ପାକିସ୍ତାନୀ ମନ୍ତ୍ରୀ କହିଲେ, ଆମେ ବିଦେଶରୁ ଚା ମଗାଉଛୁ। ଦେଶର ସ୍ୱାର୍ଥ ଦୃଷ୍ଟିରୁ ଲୋକମାନେ ଚା ପିଇବା କମ୍ କରନ୍ତୁ। ସୋସିଆଲ ମିଡିଆରେ ପ୍ରବଳ ପ୍ରତିକ୍ରିୟା। ପାକିସ୍ତାନ ସବୁଠାରୁ ଅଧିକ ଦୟନୀୟ ଆର୍ଥିକ ସ୍ଥିତି ଦେଇ ଗତି କରୁଛି। ପାକିସ୍ତାନର ଏଭଳି ସ୍ଥିତି ଏବେ ନୁହେଁ, ଗତ କିଛି ମାସ ଧରି ଚାଲିଛି। ପାକିସ୍ତାନ ତାର ବିଭିନ୍ନ ଦେଶରେ ଥିବା ଦୂତାବାସର କର୍ମଚାରୀମାନଙ୍କୁ ଠିକ୍ ସମୟରେ ଦରମା ଦେଇପାରୁନାହିଁ। ପାକିସ୍ତାନ ବିଶ୍ୱ ବ୍ୟାଙ୍କ, ଆଇଏମ୍ଏଫ୍ ଭଳି ସଂସ୍ଥା ଓ ଚୀନ୍ ଭଳି ଦେଶଙ୍କଠାରୁ ଯେଉଁ ଋଣ ଆଣିଛି, ତା'ର କିସ୍ତି ଦେବାକୁ ମଧ୍ୟ ତା ନିକଟରେ ଅର୍ଥ ନାହିଁ। ପେଟ୍ରୋଲ ଡିଜେଲ ଦୀର୍ଘ ଦିନ ପାଇଁ ପାକିସ୍ତାନ ନିକଟରେ ନାହିଁ। କେବଳ ସେତିକି ନୁହେଁ, ବର୍ତ୍ତମାନର ସହବାଜ ସରକାରଙ୍କୁ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ୍ ହଇରାଣ କରିବାରେ ଲାଗିଛନ୍ତି। ଏଭଳି ସଙ୍କଟ ମଧ୍ୟରେ ପାକିସ୍ତାନର ଜଣେ ମନ୍ତ୍ରୀ ଏକ ଏପରି ବକ୍ତବ୍ୟ ଦେଇଛନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପାକିସ୍ତାନର ଯୋଜନା ମନ୍ତ୍ରୀ ଏହସାନ ଇକବାଲ ପାକିସ୍ତାନୀମାନଙ୍କୁ ଦେଶର ଆର୍ଥିକ ସ୍ଥିତି ଖରାପ ଦର୍ଶାଇ ଚା ପିଇବାକୁ କମ୍ କରିବାକୁ ନିବେଦନ କରିଛନ୍ତି। ସେ କହିଛନ୍ତି ଯେ ପାକିସ୍ତାନ ଚା ବିଦେଶରୁ ଆମଦାନୀ କରିଥାଏ। ପାକିସ୍ତାନ ନିକଟରେ ଏବେ ବିଦେଶୀ ମୁଦ୍ରା ଭଣ୍ଡାରରେ ଅର୍ଥର ଅଭାବ ରହିଛି, ତେଣୁ ପାକିସ୍ତାନର ନାଗରିକମାନେ ଚା ପିଇବାକୁ କମ୍ କରିଦିଅନ୍ତୁ, ଏହା ପାକିସ୍ତାନର ସ୍ୱାର୍ଥରେ ହେବ। ସେ କିପରି ଭାବେ ପାକିସ୍ତାନୀ ନାଗରିକମାନଙ୍କୁ ଚା କମ୍ ପିଇବାକୁ ଅପିଲ କରିଛନ୍ତି, ଶୁଣନ୍ତୁ। मैं ये भी कौम से अपील करूंगा कि हम चाय की एक एक प्याली, दो दो प्यालियां कम कर दें, क्योंकि जो चाय हम इंपोर्ट करते हैं वो भी हम उधार लेकर इंपोर्ट करते हैं। वास्तव में पाकिस्तान विश्व रो सबुठारु बड़ चाय रो क्रेता अटे, तेणु पाकिस्तान रो विदेशी मुद्रा भंडार रो स्थिति खराब थिबा कारण रु एते परिमाण रो चाय विदेश रु आमदनी करबा द्वारा पाकिस्तान रो आर्थिक स्थिति उपरे प्रतिकूल प्रभाव पडुछि। ପାକିସ୍ତାନୀ ଗଣମାଧ୍ୟମ ରିପୋର୍ଟ ଅନୁସାରେ ପାକିସ୍ତାନରେ ପ୍ରତି ସେକେଣ୍ଡରେ 3000 କପ୍ ଚା ପିଆଯାଏ। ପ୍ରତ୍ୟେକ ଦିନ 26 କୋଟି କପ୍ ଚା ପିଆଯାଏ। ପାକିସ୍ତାନରେ ପ୍ରତି ବ୍ୟକ୍ତି ଚା ବ୍ୟବହାର ହାରାହାରି ଭାବେ 1 କିଲୋଗ୍ରାମ ରହିଛି। ପାକିସ୍ତାନ ନିଜେ ଚା ଉତ୍ପାଦନ କରୁନଥିବାରୁ ଓ ଏହାକୁ ବିଦେଶରୁ ଆମଦାନୀ କରାଯାଉଥିବାରୁ ଏହି ଖର୍ଚ୍ଚକୁ କମ୍ କରିବାକୁ ପାକିସ୍ତାନର ମନ୍ତ୍ରୀ ଅପିଲ କରିଛନ୍ତି। ପାକିସ୍ତାନର ଏତେ ଖରାପ ଆର୍ଥିକ ସ୍ଥିତି କାରଣରୁ ଚା ମଧ୍ୟ ସେଠାରେ ଲକ୍ଜରୀ ବସ୍ତୁ ଭଳି ଗଣାଗଲାଣି। ପାକିସ୍ତାନରେ ବର୍ତ୍ତମାନ ଚା ପ୍ରତି 850 ଟଙ୍କା ପ୍ରତି କିଲୋଗ୍ରାମ ରହିଛି। ଗତ 4 ମାସ ପୂର୍ବରୁ ଏହା 700 ଟଙ୍କା ପ୍ରତି କିଲୋ ଥିଲା। ପାକିସ୍ତାନରେ ଯଦି ଲୋକମାନେ ଗୋଟିଏ ଦିନ ଚା ନ ପିଅନ୍ତି, ତେବେ ସେମାନେ ପ୍ରତିଦିନ 26 କୋଟି ଟଙ୍କା ବଞ୍ଚାଇ ପାରିବେ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।